ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହେଲା ବର୍ତ୍ତମାନ ମହାନଦୀର ଦୁରବସ୍ଥା। ଗୋଟେ 24 ବର୍ଷ କାଳ ମହାନଦୀ ଅବହେଳିତ ହୋଇକରି ରହିଲା ନବୀନ ସରକାରଙ୍କ ଅମଳରେ। ହୀରାକୁଦ ତଳକୁ ଆମର ନୀତି ହେଲା ଅବାଧରେ ନଈର ପାଣିଟା ସମୁଦ୍ରକୁ ଚାଲିଯାଉ। ଏଇଟା ହେଲା ଆମ ସରକାରୀ ନୀତି। ଆଚ୍ଛା, ଆମେ ଗୋଟେ ଅଯଥା ତା ଦେହରେ ବିବାଦ ସୃଷ୍ଟି କରି ଛତିଶଗଡ଼ ବିଷୟରେ ଗୋଟେ ବିଷୋଦ୍ଗାର କରି ନିଜେ କିଛି କଲେନି ଏବଂ ଆମେ କେବଳ ନଈଟାର ପାଣିଟାକୁ କେବଳ ବଙ୍ଗୋପସାଗରରେ ପଶାଇବାକୁ ଛାଡ଼ିବାକୁ ଦେଲେ। ଆମର ସେଇ ବିଷୟଟା ପିଲା ସମସ୍ତେ ଜାଣନ୍ତୁ, ମାନେ କେତେ ମାନେ ଅକଥନୀୟ ବେଦନା। ଆପଣ ଦେଖନ୍ତୁ, ଗୋଟେ ହୀରାକୁଦ ଜଳଭଣ୍ଡାରର କ୍ଷମତା ବଡ଼ ସୀମିତ। ମହାନଦୀର ପୋଟେନ୍ସିଆଲ ଯେତେ, ତା ତୁଳନାରେ ଅତି କ୍ଷୁଦ୍ର ଜଳଭଣ୍ଡାର। ତେଣୁ ବନ୍ୟା ନିୟନ୍ତ୍ରଣ କରିବାକୁ ଇଏ ଅସମର୍ଥ। ଆମେ ମାନେ ମହାନଦୀର ସର୍ବବୃହତ୍ ବନ୍ୟା ପୋଟେନ୍ସିଆଲ ହେଉଛି ପ୍ରାୟ, ଯଦି କେବେ ସମ୍ଭାବ୍ୟ ଭୟାବହତା ହେଉଛି 17.4 ଲାଖ କ୍ୟୁସେକ୍ସ। ୟାଠୁ ବେଶୀ ବଢ଼ି ଆସିବନି, ନାଇଁ ଏତେ ବଢ଼ି ଆସିପାରିବନି। ମହାନଦୀରେ ଯଦି ଅତି ପ୍ରଳୟଙ୍କକାରୀ ବନ୍ୟା ହେଲା, ସେ 17.4 ଲାଖ କ୍ୟୁସେକ୍ସ ହେବ। ନରାଜରେ ସେତିକି ପାଣି ଆସିବ। କିନ୍ତୁ ଆମର 1982ରେ ମୁଣ୍ଡଳୀରେ 15.87 ଲକ୍ଷ କ୍ୟୁସେକ୍ସ ବନ୍ୟା ଆସିଥିଲା। ଅତି ଭୟଙ୍କର ବନ୍ୟା ଆସିଥିଲା। ମହାନଦୀ ଷ୍ଟୋରେଜ କାପାସିଟି ହେଉଛି 4 ମିଲିୟନ ଏକର ଫିଟ୍ରୁ ବି କମ୍। ତେଣୁ 20 ମିଲିୟନ ଏକର ଫିଟ୍ର ଯେଉଁ ଫ୍ଲଡ୍ ଭଲ୍ୟୁମ୍, ଏଇ ତୁଳନାରେ ଇଏ କିଛି ନୁହେଁ। ତେଣୁ ଏଇ ଯେଉଁ ମାନେ ହୀରାକୁଦ ତଳକୁ ତେଲ ନଈ ଭେରିକା ଯେଉଁ ଆସୁଛି, ତାଙ୍କର ବର୍ଷାରେ ବନ୍ୟା ପୋଟେନ୍ସିଆଲ ବହୁତ। ତା ଫଳରେ ଏଇ 1982 ମସିହାର ପ୍ରଳୟଙ୍କକାରୀ ବନ୍ୟା ସେଇଥିରେ ହେଲା 15.87 ଲାଖ କ୍ୟୁସେକ୍ସ ଆସିଲା। ଆମର ଗୋଟେ ଚିନ୍ତା କରାଗଲା ଯେ କେମିତି ବନ୍ୟା ନିୟନ୍ତ୍ରଣ ହେବ। ସେ ତ ଟିକରପଡ଼ା ହିଷ୍ଟ୍ରି ହେଲା, ତାପରେ ଆମର ଅନ୍ୟଟା ଯେଉଁ ଟିକରପଡ଼ା ଗଲାନି, ତାପରେ ମଣିଭଦ୍ରା ଗଲା, ସେ ହେଇପାରିଲାନି କେବଳ ବିସ୍ଥାପନ ଇସ୍ୟୁ ଯୋଗୁଁ। ଆମ ଇଞ୍ଜିନିୟର ମାନେ ସେଠୁ ଗୋଟେ ସୁବଳୟା ବ୍ୟାରେଜ ପ୍ରୋଜେକ୍ଟ ରିପୋର୍ଟଟା ଠିକ୍ କଲେ। ତା ଫଳରେ ଗୋଟେ ଇରିଗେସନ୍ ପୋଟେନ୍ସିଆଲ କ୍ରିଏଟ୍ ହେଇଥାନ୍ତା 114,000 ହେକ୍ଟର, ନୂଆ 114,000 ହେକ୍ଟର। ଆଉ ମନସୁନ୍ ପିରିୟଡ଼ରେ 210 ମେଗାୱାଟ୍ ପାୱାର ବି ହେଇଥାନ୍ତା। କେବଳ 73ଟି ଗାଁ ଘେରି ବନ୍ଧ ଦ୍ୱାରା ସୁରକ୍ଷିତ ରହିଥାନ୍ତେ। ସେ 6 ଦିନ ଜଳପତନ ତଳେ ରହିଥାନ୍ତେ। 6 ଦିନ। କଟକ ସବୁବେଳେ ଜଳପତନ ତଳେ ରହିଛି, ସୁରକ୍ଷିତ ରହିଛି, ବନ୍ଧ ଅଛି ବୋଲି। ଇଏ 73ଟି ଗାଁ ଘେରି ବନ୍ଧ ଦ୍ୱାରା ସୁରକ୍ଷିତ ରହିଥାନ୍ତେ। କୌଣସି ବିସ୍ଥାପନ ପ୍ରଶ୍ନ ନାହିଁ, କୌଣସି ଜଙ୍ଗଲ ଜମିଯିବନି, ଚାଷ ଜମି ଯିବନି। ଅଥଚ ଗୋଟେ ବଢ଼ି, ମ୍ୟାକ୍ସିମମ୍ ବଢ଼ି କଣ୍ଟ୍ରୋଲ ହେଇକରି ମୁଣ୍ଡଳୀ ପାଖରେ ସେ ବର୍ତ୍ତମାନ 8.7 ଲାଖ କ୍ୟୁସେକ୍ସକୁ କମିଯିବ। 17 ଲକ୍ଷ ସମ୍ଭାବ୍ୟ 8.7 ଲାଖ କ୍ୟୁସେକ୍ସ। ଆଉ ତା'ମାନେ ଗୋଟେ ଓଡ଼ିଶାର ଡେଲ୍ଟା ଚିରଦିନ ପାଇଁ ବନ୍ୟା ପ୍ରକୋପରୁ ରକ୍ଷା ପାଆନ୍ତା। ଆଚ୍ଛା, ଏଟାକୁ ତୁମେ ନାଲି ଫିତାରେ ରଖିବା, ଇଏ ଗୋଟେ ଜାତି ବିରୋଧୀ କାର୍ଯ୍ୟ।